ଫ୍ୟାନ ଭାଇ କଣ ଏ ତମ ପାଇଁ ମୁଁ କଣ କହୁଥିଲି କି କାଳିଆ ଯୋଜନା କରିଦେବି କି ଯୋଜନା କାଳିଆ ଯୋଜନା କରିଦେବି ବଢିଆ ପଲିଟିକ୍ସ ତମେ ରଖିଛ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି ହଁ ହଁ ତମେ କଣ କରିବ ଗୋଟା କିସ୍ତି ଦେଇଦବ ତାପରେ ଦ୍ୱିତୀୟ କିସ୍ତି ବେଳକୁ ଗଲା ବିରୋଧୀ ଦଳ ଦେଖିକିରି କାଟିଦବ ତାପରେ ତମ ନିଜ ଭିତରେ ଏଠି ଅନାନି ନିଜ ଭିତରେ ଟୁକୁରଟାକୁ ରହି ବଣ୍ଟା ବୁଣ୍ଡେଇ ନେଇ ପଳେଇବ ଲୋକ ଅନେଇ ଦେବେ ବଢିଆ ବୁଦ୍ଧି ପାଇଛ ଭାଇ କଣ ଯାହା କୁହ ତମେ ଓଡ଼ିଶା ସାରା ବୁଲୁଛ ନା ପୁରା ଏମିତି ଗିରିଗିରି ହେଇକି ବୁଲୁଛ କେତେ କଣ ସବୁ ନ ଜାଣିଛ ନା ଭାଇ ଆଉ ସମ୍ଭାଳିବନି କଣ କଣ କଣ୍ଟି କଣ୍ଟି ଲାଗୁଛି ଟିକେ ଖୋଲିଦେଲ ଏ ରୁହ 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 ଫ୍ୟାନ ଭାଇ ଏ ରୁହ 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 ଇଏ ତମେ ସବୁ ଖୋଲିଦେବ ହେଲେ ପିନ୍ଧିବ କ'ଣ ଆଉ ତ କାହିଁ କିଛି ନାହିଁ ଭାଇ ବରଂ ସବୁ ଖୋଲିକି ବୁଲିବି କିନ୍ତୁ ଏ ମହିଳାରୁ ଟିକେ ମୁଁ ଦୂରେଇ ଯିବାକୁ ଚାହୁଁଛି ହଁ ଦେଖ ତମର ଯଦି କାହା ଉପରେ ବିଶ୍ୱାସ ହଉନାହିଁ ତାହେଲେ କ'ଣ କରିବି ମୋତେ ବିଶ୍ୱାସ କର ତମେ କାହିଁ ବିଶ୍ୱାସ କରିବି ମୁଁ ତମକୁ ଏମିତିଆ ସ୍କିମ୍ ଉପରେ ଅନ୍ତର୍ଭୁକ୍ତ କରେଇବି ଯାହାଫଳରେ କି ତମେ ମୋତେ ବିଶ୍ୱାସ କରିବାକୁ ବାଧ୍ୟ ହବ ବୁଝିପାରିଲେନି ଆଜ୍ଞା ବୁଝିବାକୁ ଚେଷ୍ଟା କରିବ ନା ଆଉ ତମେ ତ ଆଗରୁ ସବୁ ବୁଝୁଥିଲ ହେଲେ ଏବେ କାହିଁକି ଅବୁଝା ହଉଛ ଆରେ ଏଇଥିପାଇଁ ଅବୁଝା ହଉଛି ଏ ଫ୍ୟାନ୍ ଗିରି ପାଇଁ ଚୁଲି ଚାଳ ସବୁ ଗଲା ମିତ୍ର ମାନେ ସବୁ ଶତ୍ରୁ ହେଇଗଲେ ଆଉ ଏଇ ଫ୍ୟାନ୍ ଗିରି ପାଇଁ ମୋ ସ୍ତ୍ରୀ ମୋତେ ଛାଡ଼ି ଆଉ ଜଣଙ୍କୁ ବାହାହେଇଗଲା ତାପରେ ଦୂରେଇ ଆଉ ତାପରେ ମୋର ଇଜ୍ଜତ ମହତ ସବୁ ଦାଣ୍ଡରେ ପଡି ହାଟରେ ଗଡ ଗଡ଼େଇଲା ହାଟରେ ଗଡ଼େ ଗଡ଼େଇଲା ବ୍ୟସ୍ତ ନାହିଁ ଟେନସନ୍ ନାହିଁ ଫ୍ୟାନ୍ ଭାଇ ତମକୁ ମୁଁ ଏବେ ଯୋଉ ଯୋଜନାରେ ଜଡ଼ିତ କରେଇବି ତାପରେ ଦେଖ ତମ ଗାଡ଼ି କେମିତି ଗଡ଼ି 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 ଯାଉଛି ହେଲେ କିନ୍ତୁ ତା ପୂର୍ବରୁ ତମକୁ ଟିକେ ଅଳିଆ ହେବାକୁ ପଡ଼ିବ ମାନେ ଟିକେ ମୋ ଚେନ୍ ନଗେଇବାକୁ ପଡ଼ିବ ତାପରେ ଦେଖ ଏ ବାବୁଲା ଏ ସାଇକେଲ ନୁହଁ ଏ ବାବୁଲା ହେଲା ତାରେ ଫ୍ୟାନ୍ ପାଇଁ କ'ଣ ନାଇଁ କ'ଣ କରିଦେଉଛି ହଉ ଏତେ କଥା କହିଲଣି ଯେତେବେଳେ ଶେଷ ଥର ପାଇଁ ମୋ ହାତକୁ ଅଳିଆ ହେବା ପାଇଁ ହିଁ ପଡ଼ିବ ଫ୍ୟାନ୍ ଭାଇ ତମର ତ ସ୍ତ୍ରୀ ପିଲା ଛୁଆ ତ କେହି ନାହାନ୍ତି ହେଲା ତ ସେମାନେ ଯେହେତୁ ନାହାନ୍ତି ତ ତାଙ୍କର ଟଙ୍କାଟା ମୁଁ ତମକୁ ଡାଇରେକ୍ଟ ହାତାହାତି ଦେଇଦେଉଛି ଏଇଟା କ'ଣ ହରିଶ୍ଚନ୍ଦ୍ର ଯୋଜନା ମାନେ ମାନେ ତମେ ବଞ୍ଚିଥିବା ଅବସ୍ଥାରେ ହେଲା ତମେ ଯେତେବେଳେ ବଞ୍ଚିଥିବ ସେତେବେଳେ ତମ ହାତରେ ମୁଁ ଧରେଇଦେବି ହରିଶ୍ଚନ୍ଦ୍ର ଯୋଜନା ହେଲା ଆଉ ବାକି ରହିଲା 10%ଟା ମୋର ବଞ୍ଚିଥାଉ ତ ମୋର ହରିଶ୍ଚନ୍ଦ୍ର ଯୋଜନା ହଁ କ'ଣ କଲୁରେ ବାବୁଲା ଉଡ଼ି ବାବା।